ଏଇ ପାଞ୍ଚ ଜଣ ଲୋକ ହେଉଛନ୍ତି ଚୋର। ତାଙ୍କ ନାଁ ହେଉଛି ସର୍ଦ୍ଦାର, ଦାଢ଼ି ରାଜା, ବହୁତ କୃପଣ ଆଉ ଶକ୍ତିଶାଳୀ। ସେ ବହୁରୂପୀ ମଧ୍ୟ। ବହୁତ ସମୟ ଧରି ଚୋରି ଡକାୟତି କରିଥିବା ଜିନିଷପତ୍ର ସବୁ ଗୋଟିଏ ଗୁପ୍ତ ଜାଗାରେ ଲୁଚେଇବା ପାଇଁ ଏଇ ଲୋକମାନେ ସମୁଦ୍ର ରାସ୍ତାରେ ଯାଉଥିଲେ। ଆଉ କେତେ ଦୂର ଯିବାକୁ ପଡ଼ିବ ସର୍ଦ୍ଦାର? ଯାଉ ଯାଉ, ମୁଁ ତ ଥକିଗଲି। ଅବେ ଚୁପ୍, ମୋତେ କେମିତି ଜଣାଥିବ କେତେ ଦୂର ଯିବାକୁ ପଡ଼ିବ? ସହରରେ ଆମେ ଏତେ ସମ୍ପତ୍ତି ରଖିପାରିବାନି। ଯଦି ରଖିବା ଆଉ କିଏ ଆମକୁ ଧରିଦେଲା ହେଲେ ସବୁ ନେଇକି ରାସ୍ତା ମଝିରେ ଆମମାନଙ୍କୁ ଫାଶୀରେ ଝୁଲେଇ ଦେବେ। ହେଲେ ଏସବୁ ସମ୍ପତ୍ତିକୁ ଗୋଟେ ଦ୍ୱୀପରେ ରଖିକି ଦରକାର ହେଲେ ଟିକେ ଟିକେ ବାହାର କରିବା। ସର୍ଦ୍ଦାର, ସେଇଠି ଗୋଟେ କୋଣ ଅଛି। ଆରେ ଓ ଚିଣ୍ଟୁ, ଜାହାଜକୁ ସେପଟେ ନେ। ଚିଣ୍ଟୁ ତାଙ୍କ ଦଳରେ ନୂଆ ଆସିଥିଲା। ଚିଣ୍ଟୁ ଚୋର ନିଶ୍ଚୟ ଥିଲା, କିନ୍ତୁ ବୁଦ୍ଧିମାନ ଆଉ ଭଲ ମଣିଷ ଥିଲା। ଡଙ୍ଗାକୁ ଦ୍ରୁତ ଗତିରେ ଆଗକୁ ନେଇ ଗୋଟିଏ ଜାଗାରେ ଯାଇ ପହଞ୍ଚିଗଲେ। ଡଙ୍ଗାକୁ ସେଇ କୂଳରେ ବାନ୍ଧି ସେଥିରେ ଥିବା ସୁନା ଗହଣା ଗୁଡ଼ିକ ତଳେ ରଖିଲେ। ଏ ଦୀପ ଆମ ସମ୍ପତ୍ତି ରଖିବା ପାଇଁ ଉପଯୁକ୍ତ। ତମେ ଚାରିଜଣ ଚାରିପଟେ ଯାଅ, ଆଉ ଗୋଟେ ଭଲ ଜାଗା ଦେଖିକି ଆସିବ। ଯାଅ। ଏଇ ସବୁ ଲୋକ ସେଇ ଖଜଣାକୁ ଲୁଚେଇବା ପାଇଁ ଜାଗା ଖୋଜିଲେ। ଚିଣ୍ଟୁ ଆଉ ତା ସାଙ୍ଗରେ ଥିବା ଚୋର ଗୋଟିଏ ପାହାଡ଼ରେ ପହଞ୍ଚିଲେ। ତାଙ୍କୁ ସେଇ ଜାଗାରେ ଗୋଟିଏ ସୁଡ଼ଙ୍ଗ ଦେଖାଗଲା। ଆରେ ଚିଣ୍ଟୁ, ଏ ଜାଗାଟା ବଢ଼ିଆ ଅଛି, ଏଇଠି କିଏ ବି ଆସିବନି। ଆମ ସମ୍ପତ୍ତି ଏଇଠି ପୁରା ଠିକ ଥିବ। ତୁ ରହେ, ମୁଁ ସମସ୍ତଙ୍କୁ ଡାକିକି ଆଣୁଛି। ଏତିକି କହି ସେ ଜାଗାରୁ ଚାଲିଗଲା। ପୁରା ଗୁମ୍ଫା ଅଜବ ଗଜବ ମୂର୍ତ୍ତିରେ ପରିପୂର୍ଣ୍ଣ ହୋଇଥିଲା। କାନ୍ଥ ଉପରେ କିଛି ଅଜବ ଅକ୍ଷରରେ ଲେଖାଯାଇଥିଲା। ଚିଣ୍ଟୁ ତାକୁ ପଢ଼ିବାକୁ ଚେଷ୍ଟା ହିଁ କରୁଥିଲା ଯେ ସବୁ ଚୋର ସେଇ ଜାଗାରେ ପହଞ୍ଚିଗଲେ। ସବାସ ସବାସ, ବଢ଼ିଆ ହେଇଛି ଏ ଜାଗାଟା, ଆମେ ଆମ ସମ୍ପତ୍ତି ଏଇଠି ହିଁ ରଖିବା। ଯାଅ, ସେ ସବୁ ବୁରା ନେଇକି ଆସେ। ଏତିକି କହି ଯେତେବେଳେ ପାଖକୁ ଦେଖିଲେ, ତେବେ ଗୋଟିଏ ବୁଦା ଜଙ୍ଗଲ ଭିତରେ ଗୋଟିଏ ପଥରର କବାଟ ଦେଖାଗଲା। ସେଠି କଣ ଗୋଟେ ପଥରର କବାଟ ଅଛି, ଯାଇକି ସେଟାକୁ ଖୋଲେ। ନାଇଁ ସର୍ଦ୍ଦାର, ସେଟା ଭୟଙ୍କର, ସେଇଠି ବହୁତ ଗୁଡ଼ାଏ ତାବିଜ ଆଉ ମନ୍ତ୍ର ଝୁଲୁଛି। ନାଇଁ, ଖୋଲିଦେଲେ ବିପଦ ଆସିଯିବ। ଆରେ ବିପଦ ଆସିବ ନା, ମୋ ମୁଣ୍ଡ ଆସିବ, ଭିତରେ ଆଉ କିଛି ସମ୍ପତ୍ତି ବି ରହିପାରେ, ଖୋଲ ଆକୁ। ଚିଣ୍ଟୁ ବହୁତ ମନା କଲା ପରେ ମଧ୍ୟ ସେ କବାଟିକୁ ଖୋଲିଆ ଗଲା। ତା ଭିତରେ ଗଭୀର ଅନ୍ଧାର ଥିଲା, ସବ ସଢି ଯାଇଥିବାର ଗନ୍ଧ ଆସୁଥିଲା ସବୁଆଡୁ। ସର୍ଦ୍ଦାର, ଏବେ ବି କିଛି ଖରାପ ହେଇନି, ଚାଲନ୍ତୁ ଫେରିଯିବା। ତୁ ବାହାରେ ରହ ଚିଣ୍ଟୁ, ମୋତେ ଏବେ ବି ଏମିତି ଲାଗୁଛି ଯେମିତି ଭିତରେ ଭାରି ସମ୍ପତ୍ତି ଅଛି। ସମସ୍ତେ ମଶାଳ ଜାଳିଦିଅ ଓ ଭିତରକୁ ଚାଲ। ଏମିତି ସମସ୍ତେ ଭିତରକୁ ଯିବା ସମୟରେ କବାଟ ପାଖରେ ବୁଢ଼ିଆଣୀ ଜାଲ ଭିତରେ ଗୋଟିଏ ଡାହାଣୀ ବସିଥିଲା। କୌଣସି ହଲଚଲ ନ କରି ବୁଢ଼ିଆଣୀ ଜାଲ ଭିତରେ ଫସିକି ବସିଥିଲା। ଆରେ ମୁଁ ଭାବିଲି ଭିତରେ ସମ୍ପତ୍ତି ଥିବ, ଆରେ ଏଠି ତ ଗୋଟେ ମରା ରାକ୍ଷସୀ ଅଛି, ଆରେ ଚାଲ ସମସ୍ତେ ଚାଲ। ଏତିକି କହି ଯେମିତି ହିଁ ସେମାନେ ଫେରିଯିବା ପାଇଁ ପଛକୁ ବୁଲିଲେ, ଡାହାଣୀ ହଲଚଲ ହେଇ ଧୀରେ ଧୀରେ ଆଖି ଖୋଲିଲା। ମଣିଷର ଗନ୍ଧ, ମନୁଷ୍ୟର ଗନ୍ଧ। ଆମ ପାଖରେ ଯାହା ବି ତୀର ଅଛି ଆଉ ଅସ୍ତ୍ର ଅଛି, ଏହା ଉପରେ ପକାଅ। ଆମ ପାଖରେ ଥିବା ତେଲ ଦେଇକି ଆକୁ ପୋଡ଼ି ଦିଅ। ନିଆଁ ଲାଗିଯିବା କାରଣରୁ ବହୁତ ଜୋରେ ଚିତ୍କାର କରୁଥିଲା ଡାହାଣୀ, କିନ୍ତୁ ତାକୁ କିଛି ବି ହେଉନଥିଲା। ନିଆଁର ଧାସ ଏବେ ବଢ଼ି ଯାଉଥିଲା। ଆରେ ମୂର୍ଖ ମାନବ, ତମେମାନେ ମୋର କିଛି ବି କରିପାରିବନି, ମୁଁ ମରି ହିଁ ପାରିବିନି। ତମେମାନେ ମୋତେ ଏଇ ବନ୍ଧନରୁ
ମୁକ୍ତ କରେଇ ଦେଇଛ, ସେଇଥିପାଇଁ ମୁଁ ତମକୁ ଜୀବନ୍ତ ଛାଡ଼ୁଛି। ଯାଅ, ମୋ ପାଇଁ ଖାଇବା ପାଇଁ ମାଂସ ଆଉ ପିଇବା ପାଇଁ ରକ୍ତ ଆଣ। ଯାଅ, ଜଲ୍ଦି ଯାଅ। ଆଉ ଯଦି ଶୀଘ୍ର ତମେମାନେ ମୋ ପାଇଁ କିଛି ଖାଇବାକୁ ନ ଆଣିଲ, ମୁଁ ଏଇ ଦୁଇ ଜଣଙ୍କୁ ମାରିକି ଖାଇଯିବି। ବହୁତ ପରିଶ୍ରମ କରି ଦାଢ଼ି ରାଜା ଆଉ ଚିଣ୍ଟୁ ଦୁଇ ଜଣ ଗୋଟିଏ ଜଙ୍ଗଲି ଘୁଷୁରୀକୁ ମାରିଲେ ଆଉ ତାକୁ ନିଜ କାନ୍ଧରେ ପକେଇକି ନେଇଗଲେ। ଆରେ ଚିଣ୍ଟୁ, ସେତେବେଳେ ହିଁ ତୋର କଥା ଶୁଣିବାର ଥିଲା, ତୋ କଥା ନ ଶୁଣିକି ଭାରି ଭୁଲ କରିଦେଲି ରେ। ଏବେ କଣ କରିବା, ସେ ଡାହାଣୀ ଆମମାନଙ୍କୁ ଛାଡ଼ିବ କି? ଛାଡ଼ିବନି ସର୍ଦ୍ଦାର, କେତେବେଳେ ଆମମାନଙ୍କୁ ହିଁ ମାରି ପକେଇବ। ଏମିତି ହେଲେ ଚାଲ, ଆମେ ସମସ୍ତେ ଏପଟେ ସେପଟେ ହେଇକି ପଳେଇ ଯିବା। ହେଲେ ଆମର ସାଥୀମାନେ ତ ତା ପାଖରେ ଅଛନ୍ତି। ଆରେ ତାଙ୍କ ପାଇଁ ଆମେ କାହିଁକି ମରିବା, ଆମେ ନିଜ ଭାଗ୍ୟରେ ପଳେଇବା। ଚାଲରେ ପଳାଓ ପଳାଓ। ନାଇଁ ସର୍ଦ୍ଦାର, ଏଟା ଠିକ ନୁହେଁ, ଆମେ ନିଜେ ସାଙ୍ଗମାନଙ୍କୁ ବଞ୍ଚେଇକି ଏକା ସହିତ ବାହାରିବା। ଏତିକି କହି ଆଖ ପାଖ ଦେଖିଲେ, ତେବେ ସେଠି କନିଅର ଗଛ ଦେଖାଗଲା। ତାର ରସକୁ ଘୁଷୁରୀର ରକ୍ତରେ ମିଶେଇ ଦେଲେ। ଡାହାଣୀ ସେଇ ଘୁଷୁରୀ ମାଂସକୁ ବହୁତ ଆନନ୍ଦର ସହିତ ଖାଇଲା, ଆଉ ତାର ରକ୍ତକୁ ବି ପିଇ ଦେଲା। ଏଇ ଜୀବର ରକ୍ତ ବହୁତ ସ୍ୱାଦିଷ୍ଟ, କିନ୍ତୁ ମଣିଷ ମାଂସର ମଜା ଆଉ ରକ୍ତ ବହୁତ ସ୍ୱାଦିଷ୍ଟ ଥାଏ। ଯାଅ, କୌଣସି ମଣିଷକୁ ମାରିକି ଆଣ। କଣ ମଣିଷ, ଆମେ କୋଉଠିରୁ ମଣିଷ ନେଇକି ଆସିବା? ଏ ଦ୍ୱୀପରେ କେବଳ ଆମେ ପାଞ୍ଚ ଜଣ ହିଁ ଥିଲୁ, ସେଥିରୁ ବି ତମେ ଜଣଙ୍କୁ ମାରି ପକେଇଲ। କଣ, ମଣିଷ ନାହାନ୍ତି? କୁଆଡ଼େ ଗଲେ ସେ ଲୋକମାନେ ଯୋଉମାନେ ମତେ ଏଇ ଗୁମ୍ଫାରେ ଏଇଠି ବନ୍ଦୀ ବନେଇ ରଖିଥିଲେ? ମଣିଷ ରକ୍ତ ବିନା ମୁଁ କେମିତି ବଞ୍ଚିବି? ଏମିତି କଥା, ଯଦି ଯୋଉ ଜାଗାରେ ମଣିଷ ରହୁଛନ୍ତି ସେଇଠିକି ମତେ ନେଇଯାଅ, ନହେଲେ ମୁଁ ସମସ୍ତଙ୍କୁ ହିଁ ମାରିଦେବି। ଆମମାନଙ୍କୁ ଛାଡ଼ିଦିଅ, ମାରିବନି। ଆମେମାନେ ତମକୁ ସହରରେ ନେଇଯିବା, ସେଇଠି ଲକ୍ଷ ଲକ୍ଷ ମଣିଷ ଅଛନ୍ତି, ତମେ ସେଇଠି ପେଟ ଭରିକି ଖାଇପାରିବ। ହେଲେ କିନ୍ତୁ କଣ କହ? ହେଲେ ତମ ଶରୀର ହାତୀ ପରି ବଡ ଆଉ ଆମର ଜାହାଜ ମୂଷା ପରି ଛୋଟ, ତମେ ଯଦି ସେଥିରେ ଚଢ଼ିବ ସେଟା ବୁଡ଼ିଯିବ। ତମ ପାଇଁ ଆମମାନଙ୍କୁ ଗୋଟେ ବଡ଼ ଜାହାଜ ଦରକାର ହବ। କନିଅର ରସ ପିଇବା କାରଣରୁ ଡାହାଣୀର ଗଳାରେ କଷ୍ଟ ହେବା ଆରମ୍ଭ ହେଲା। ସେ ଜୋରେ ଜୋରେ ଚିତ୍କାର କଲା। ଠିକ ଅଛି, ମୁଁ ତମ ପାଇଁ ପାଣି ନେଇକି ଆସୁଛି। କଣ ପାଣି? ନାଇଁ ନାଇଁ, ମୁଁ କେବଳ ରକ୍ତ ପିଏ, ପାଣି ନୁହେଁ, ପାଣି ନୁହେଁ। ଶୀଘ୍ର ଯାଇ ଗୋଟିଏ ଜୀବକୁ ମାରି ତା ମାଂସକୁ ଖାଇ ତା ରକ୍ତକୁ ଢକ୍ ଢକ୍ କରି ଡାହାଣୀ ସେଇଠି ପିଇ ଦେଲା। ଏଇ ତମେମାନେ ମୋ ଗୁମ୍ଫାକୁ ଯାଅ, ସେଇଠି ବହୁତ ଅଧିକ ହୀରା ଆଉ ବହୁତ ରତ୍ନ ରଖା ହୋଇଛି, ତମକୁ ଯେତିକି ଦରକାର ସେତିକି ନେଇଯାଅ। ଆଉ ଗୋଟିଏ ବଡ଼ ଡଙ୍ଗା କିଣିକି ଆଣ, ଆଉ ମତେ ଏଇ ସମୁଦ୍ର ପାରରେ ସେଇ ସହରକୁ ନେଇଯାଅ। ମୁଁ ତମମାନଙ୍କୁ ଏଇ ସବୁ ଖଜଣା ଦେଇଦେବି, ଆଉ ମୁଁ ତମମାନଙ୍କୁ କେବେ ବି ମାରିବିନି, କଥା ଦଉଛି ମୁଁ। ଭିତରକୁ ଯାଇକି ଦେଖିଲା ତ ବହୁତ ଖଜଣା ଥିଲା, ସବୁ ଜାଗାରେ ସୁନା ହୀରା ମୋତି ମାଣିକ। ଆଉ ଯେତେବେଳେ ମୁଣ୍ଡ ଉପରକୁ କରି ଦେଖିଲେ, ତେବେ ଉପରେ ବଡ଼ ବଡ଼ ପିଣ୍ଡ ଥିଲା। ସର୍ଦ୍ଦାର, ମୋତେ ଲାଗୁଛି ଏମାନେ ଡାହାଣୀର ଛୁଆ। ଯଦି ଏ ଡାହାଣୀର ଛୁଆମାନେ ଅଛନ୍ତି, ହେଲେ ତାଙ୍କର ବାପା ବି ଥିବେ। ଏମିତିରେ ବି ଆମମାନଙ୍କୁ କଣ ଦରକାର? ଡାହାଣୀ ଯାକ ହଉଛି ଗୋଟେ ବଡ଼ ଜାହାଜ ଆଣିକି ତାକୁ ସହରରେ ଛାଡ଼ିଦେବା, ତାହାପରେ ସବୁ ସମ୍ପତ୍ତି ଆମର ହେଇଯିବ, କଣ କହୁଛୁ? ସେହା ହିଁ କରିବା, ଏତେ ସମ୍ପତ୍ତି ମୁଁ ମୋ ଜୀବନରେ ଦେଖିନି। ସେ ଡାହାଣୀ ସହରରେ ସମସ୍ତଙ୍କୁ ଖାଇ ପକେଇବ, ଆମେ କୋଟିପତି ହେଇଯିବା। ସର୍ଦ୍ଦାର, ଆମର ଭାଗ୍ୟ ବଦଳିଯିବ। ନାହିଁ ସର୍ଦ୍ଦାର, ସହରରେ ଛୁଆମାନେ ଆଉ ମହିଳା ବି ଥିବେ, ଆମ ଲୋଭ ଯୋଗୁ ସେମାନେ ବି ମରିଯିବେ। ଆମେ ହେଲୁ ଚୋର, ଆମମାନଙ୍କୁ କେବଳ ସମ୍ପତ୍ତି ଦରକାର। ଯଦି ତମକୁ ଆସିବା ନାହିଁ, ହେଲେ ତୁ ସେ ଡାହାଣୀ ସହିତ ସହରରେ ରହିପାରିବୁ। କଣ କହୁଛ ସେତେ ବୁଢ଼? ହଁ, ଜଲ୍ଦି ଯାଅ, ବଡ଼ ନୌକା ନେଇକି ଆସ। ତମେ ତିନି ଜଣ ଏଇଠି ରୁହ, ଆଉ ଦାଢ଼ି,
ତତେ ଯେତିକି ସୁନା ଦରକାର ସେତିକି ନେଇ ବଡ଼ ଡଙ୍ଗା ନେଇ ଆସିଯା। ଧ୍ୟାନ ରଖିବୁ, ଡଙ୍ଗାରେ ଯେମିତି ବୁନ୍ଦାଏ ପାଣି ନଥିବ ଆଉ ସେଥିରେ କୌଣସି କଣା ବି ନଥିବ। ବର୍ଷା ପାଣି ବି ମୋ ଉପରେ ଯେମିତି ନ ପଡ଼ିବା କଥା। ଏତେ ବଡ଼ ନୌକା ଆଣ, ଏବେ ଏବେ ତୁ ଯା ଯା। ଡାହାଣୀ ଦେଇଥିବା ସମ୍ପତ୍ତିଗୁଡ଼ିକୁ ନେଇ ଦାଢ଼ି ରାଜା ଏକୁଟିଆ ହିଁ ସହରକୁ ବାହାରିଗଲା। ଏତିକିରେ ଡାହାଣୀକୁ ଆଉ ଥରେ ଭୋକ ଲାଗିଲା। ଆରେ ଚିଣ୍ଟୁ ଯା, ଏକୁଟିଆ ଯାଇକି ଗୋଟେ ପଶୁକୁ ତୁ ମାରିକି ଆଣ। ଧ୍ୟାନ ରଖିବୁ, ଯଦି ଟିକେ ବି ଚାଲାକି କାଢ଼ିଛୁ ତେବେ ମୁଁ ତୋ ସାଥୀମାନଙ୍କୁ ମାରିକି ଏଇଠି ଖାଇଦେବି। ଚିଣ୍ଟୁ ଗୁମ୍ଫାରୁ ବାହାରିଲା, ଆଉ କିଛି ଚିନ୍ତା କରୁଥିଲା। ଡାହାଣୀ ପାଣିଠୁ ଡରୁଛି, ତାପରେ ଉପରୁ ବର୍ଷାର ପାଣି ଯେମିତି ନ ଆସୁ ସେମିତି ଜାହାଜ ଖୋଜୁଥିଲା। ଡାହାଣୀ ଆଉ ପାଣିର କ'ଣ ସମ୍ପର୍କ ମୋତେ ଜାଣିବାକୁ ହିଁ ପଡ଼ିବ। ଏମିତି ଚିନ୍ତା କରି ବାହାରେ ସୁଡ଼ଙ୍ଗରେ ଲେଖା ହୋଇଥିବା ଶବ୍ଦକୁ ସେ ମନ ଧ୍ୟାନ ଦେଇ ପଢ଼ିଲା। ଆମେମାନେ ରକ୍ତ ଡାହାଣୀକୁ ମାରିବାର ଉପାୟ ନ ମିଳିକି ତାକୁ ଟିନରୁ ବାନ୍ଧିବାର ଆମେମାନେ ଉପାୟ ବାହାର କରିଛୁ। ଡାହାଣୀକୁ କେବଳ ଆପଣ ହିଁ ମାରିପାରିବେ। ଆମେ ଦୀପ ଛାଡ଼ିକି ପଳଉଛୁ, କିଏ ବି ଏ କବାଟକୁ ଖୋଲିବେନି, ନହେଲେ ଏ ଜଗତର ବିପଦ ଅଛି। ଆଚ୍ଛା, ଏଇଟା ହେଲା ଡାହାଣୀର ରହସ୍ୟ, ଏବେ ତାକୁ ମାରି ପକଉଛି ରୁହ। ଡାହାଣୀ କହିବା ଅନୁସାରେ ଦାଢ଼ି ରାଜା ବଡ଼ ଡଙ୍ଗା ନେଇ ମଧ୍ୟ ପହଞ୍ଚିଗଲା। ଆଉ ସେଇ ଡାହାଣୀକୁ ଆଉ ପିଣ୍ଡରେ ଥିବା ଛୁଆଙ୍କୁ ମନ ଧ୍ୟାନ ଦେଇ ନୌକାରେ ବସେଇଦେଲା। ଚିଣ୍ଟୁ, ତୁ ସେ ଡାହାଣୀକୁ ଆଉ ଛୁଆମାନଙ୍କୁ ସେପଟେ ରଖିକି ଆସେ, ଆମେ ତୋ ପାଇଁ ଏଠି ଅପେକ୍ଷା କରୁଛୁ। ନାଇଁ, ଏମିତି ଚାଲିବନି, ତମ ସମସ୍ତଙ୍କୁ ମୋ ସହିତ ଆସିବାକୁ ହବ, ନହେଲେ। ଏହିଭଳି ସବୁ ଲୋକ ନୌକାରେ ବସି ବାହାରିଲେ। ଠିକ ମଝି ସମୁଦ୍ରରେ ଚିଣ୍ଟୁ ଯାହା ବି ଚିନ୍ତା କରିଥିଲା ନୌକାର ତଳକୁ ଯାଇ ପୁରାଡ଼ି ମାରି ମାରି ସେଥିରେ କଣା କରିଦେଲା। ନୌକା ଭିତରେ ପାଣି ପଶିଗଲା ଆଉ ନୌକା ବୁଡ଼ିବା ଆରମ୍ଭ ହେଲା। ଡାହାଣୀ ଦେହରେ ପାଣି ଲାଗିବା ସଙ୍ଗେ ସଙ୍ଗେ ଡାହାଣୀ ଜୋରେ ଜୋରେ ଚିତ୍କାର କରିବା ଆରମ୍ଭ କରିଦେଲା। ଆରେ ଏଟା କ'ଣ କରିଲୁ ଚିଣ୍ଟୁ, ଆରେ ଆମେମାନେ ଭିତ ମରିଯିବା, ବିଶ୍ୱାସଘାତକ। ତମମାନଙ୍କ ପରି ସ୍ୱାର୍ଥପରଙ୍କ ସହିତ ମୋତେ ସାଙ୍ଗ ହେବାର ଉଚିତ ନଥିଲା, ମୋତେ ତ ଶାସ୍ତି ମିଳିଥାନ୍ତା। ମୁଁ ମରିଗଲେ କିଛି ନାହିଁ, ହେଲେ ମୁଁ ଜଗତକୁ ବଞ୍ଚେଇକି ଯାଉଛି ଡାହାଣୀରୁ, ମୋ ପାଇଁ ଏଟା ହିଁ ବଡ଼ କଥା। ପାଣି ଡାହାଣୀର ଶରୀରରେ ଲାଗିବା ମାତ୍ରେ ତା ଦେହରେ ଜ୍ୱଳନ ଆରମ୍ଭ ହୋଇଗଲା। ଆଉ ତା ଶରୀର ଧୂଆଁରେ ଯେପରି ବଦଳିଗଲା, ତାହା ପାଣିରେ ସଙ୍ଗେ ସଙ୍ଗେ ମିଶିଗଲା। ଆଉ ତା ସହିତ ତା ଛୁଆମାନେ ବି ମିଶିଗଲେ। ସବୁ ଚୋର ମଧ୍ୟ ପାଣିରେ ବୁଡ଼ିକି ମରିଗଲେ। ଚିଣ୍ଟୁକୁ ହଠାତ୍ ତାଙ୍କ ଛୋଟ ନୌକାଟି ପାଣିରେ ଭାସୁଥିବାର ଦେଖାଗଲା। ସେ ଯେମିତି ସେମିତି ତା ଉପରେ ଚଢ଼ି ସେ ନିଜ ସହର ପହଞ୍ଚିଲା। ସେ ନୌକାରେ ଗୋଟିଏ ବୋରା ସୁନା ଥିଲା। ସେ ବଞ୍ଚିଯାଇଥିବା ସୁନାରେ ଗୋଟିଏ ନୌକା କିଣିଲା। ଭଲ ଲୋକଙ୍କ ସହିତ ସବୁବେଳେ ଭଲ ହିଁ ହୋଇଥାଏ।